ମୁଁ କମିଟମେଣ୍ଟ କରିଛି ମାନେ ମୁଁ ଯାହା ବି ହେଲେ ମୁଁ କମିଟମେଣ୍ଟ ପୂରଣ କରିବି। କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ସହିତ ମୋ ଭିଡ଼ିଓକୁ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ଏବେ ସବସ୍କ୍ରାଇବ୍ କରି ଆଗେ ଅଲ୍ ପ୍ରେସ୍ କରନ୍ତୁ, ଯାହାପରେ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ହ୍ୟାଲୋ ଦୋସ୍ତ, ମୁଁ ଅମରେନ୍ଦ୍ର ସାହୁ, ମୋ ସାହୁ ଅମରେନ୍ଦ୍ର ଅଲ୍ ଇନ୍ୱାନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଯାହା ପୂର୍ବ ଭିଡ଼ିଓ ଏତେ ମାତ୍ରାରେ ମୋତେ ଭଲ ପାଇ ଦେଇଥିବାରୁ, ରେସ୍ପନ୍ସ କରିଥିବାରୁ, କଲ୍ କରୁଛନ୍ତି, ହ୍ୱାଟ୍ସଅପ୍ରେ କରୁଛନ୍ତି, କମେଣ୍ଟ କରୁଛନ୍ତି, ମୁଁ ସମସ୍ତଙ୍କ ରିପ୍ଲାଏ ମଧ୍ୟ ଦେଇଛି। ଯଦି ବି ଆପଣ କେହି ବି ସେଇ ଭିଡ଼ିଓ ଦେଖିନାହାନ୍ତି, ତା'ର ମୁଁ ଏବେ ତା'ର ଭିଡ଼ିଓର ଏଇ ଭିଡ଼ିଓ ସରିବାର ଲାଇଭ୍ ଏଣ୍ଡରେ ଲଗେଇବି, ମେନ୍ ସ୍କ୍ରିନ୍ ଦେଖିପାରିବେ, ଲିଙ୍କ୍ ବି ମଧ୍ୟ ଡେସ୍କ୍ରିପ୍ସନ୍ରେ ଦେଖିପାରିବେ। ତା ସହିତ ଆକ୍ଚୁଆଲି ମୁଁ ଯେତେବେଳେ ଭିଡ଼ିଓ କାଲି ଦେଲି ପବ୍ଲିଶ୍ କରିବା ପୂର୍ବରୁ ପହରଦିନ, ମୁଁ ବହୁତ ଭାବି ଚିନ୍ତି କରି ଆପଣଙ୍କ ପାଇଁ ଗୋଟେ ଭଲ ଜିନିଷ ନେବା ପାଇଁ ସବୁବେଳେ ଚେଷ୍ଟା କରିକି ଆସିଅଛି। କାରଣ ମୁଁ ସବୁବେଳେ ପ୍ରସ୍ତୁତ ହେଇସାରିଲା ପରେ ଆପଣଙ୍କୁ ଏଇ ଭିଡ଼ିଓ ପୋଷ୍ଟ କରିଛି, କେବେ ବି ଆପଣଙ୍କୁ ନିରାଶ କରିବି ନାହିଁ। ଆପଣ ଜାଣିଛନ୍ତି ଭାରତବର୍ଷରେ ବର୍ତ୍ତମାନ ଜନସାଧାରଣ ହଉ, ମୋର ସାଧାରଣ ହଉ, ରାତି ପାଇଲାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ରାତି ପାଇଲାକୁ ବାହାରୁଛି, ଯେଉଁଟା ଆମେ ଜାଣିବା ନିହାତି ଦରକାର। ଆମେ ବି ଦେଶ ଗର୍ବ କରି ସକତା ହେ କି ଗାଓ କେ କ୍ଷେତ୍ର ମେ 4 ଲାଖ ଡିଜିଟାଲ ଏଣ୍ଟରପ୍ରେନର କା ତୟାର ହୋନା। ଅନ୍ୟ କୌଣସି ଯାଇ କରୁଛନ୍ତି, ଆମେ ତାଙ୍କ ବି ପଇସା ପେ କରୁଛନ୍ତି। ଯଦି ସେ କାମ ଆପଣ ଶିଖିକି କରିପାରିବେ, ପଇସା ବି ରହିପାରିବ, ତା ସହିତ ଲୋକଙ୍କୁ ସେବା ଦେଇପାରିବେ, ଏଇଟା ବହୁତ ବଢ଼ିଆ ଜିନିଷ। ଏଇଟା କୌଣସି ଆପଣ ଲସ୍ ହେବାର ବିଲକୁଲ ବି ଚାନ୍ସ ନାହିଁ। ହଁ, ସେଥିପାଇଁ କିଛି ଜିନିଷ ବି ଦରକାର ହେଇପାରେ, ଯାହା ଡିସ୍କ୍ରିପ୍ସନ୍ ଲିଙ୍କ୍ରେ ମୁଁ ଦେଇଦେବି। ଆପଣଙ୍କର ଧରନ୍ତୁ ମେନ୍ ସବୁଠୁ ବଡ଼ ଜିନିଷ ହେଲା ଗୋଟେ ଫିଙ୍ଗରପ୍ରିଣ୍ଟ ନିହାତି ଦରକାର। ଆପଣଙ୍କର ମନ୍ତ୍ରାର ଫିଙ୍ଗରପ୍ରିଣ୍ଟ ମୁଁ ଦେଇଦେଇଛି, କାରଣ ବହୁତ ଫିଙ୍ଗରପ୍ରିଣ୍ଟ ତ ଅଛି, କିନ୍ତୁ ମୁଁ ବାଛି କରି ଯେଉଁଟା ଆମେ ୟୁଜ୍ କରୁଛୁ ଆପଣଙ୍କୁ ମୁଁ ଦେଇଦେଇଛି। ଆପଣଙ୍କ ଯଦି ଯେଉଁମାନେ ଯାହା ପାଖ ଅଛି ଭଲ କଥା, ତା'ପରେ ନାହିଁ ଗଲା କଥା। ଯଦି ଆପଣଙ୍କର ଆଉ କିଛି ଜିନିଷ ଦରକାର, ଯଦି ଆପଣଙ୍କର ଗୋଟେ ଲ୍ୟାଣ୍ଡ ଫଣ୍ଡ ଦରକାର ବି, ଏଇଟା ଦେଖନ୍ତୁ ଏଇଟା ବି କାମ କରୁଛି, 4 ବର୍ଷର କାମ କରୁଛି, ଆକୁ ବି ଦେଇଦେଇଛି, ଆକୁ କିଣିପାରିବି। ଯଦି ଆପଣ ଦରକାର ମେ ବି ଆପଣ ଏଇଟା ଆପଣଙ୍କ ଆଉ ଯଦି କିବୋର୍ଡ଼ ଏଇ ଗୋଟେ ଲାଇଟ୍ କିବୋର୍ଡ଼ ଜେବର ନେଇକରି ଦେଇଛି, ଆକୁ ବି ଦରକାର ଆପଣଙ୍କ, ଯଦି ପଇସା ଥିବ କିଣିବେ, ଯଦି ଏଇଟା ଜରୁରତ ନାହିଁ କିଣିବେ ନାହିଁ। କିନ୍ତୁ ଫିଙ୍ଗରପ୍ରିଣ୍ଟ ନିଶ୍ଚିତ କିଣିବେ, ବହୁତ କାମରେ ଫିଙ୍ଗରପ୍ରିଣ୍ଟ ଆପଣ ଲାଗିବାର, ଆପଣଙ୍କର ଆଗକୁ ଯେଉଁ କାମ ମୁଁ ଶିଖେଇବାର ଅଛି, ଫିଙ୍ଗରପ୍ରିଣ୍ଟର ଭୂମିକା ବହୁତ ଅଛି। ଆଉ ଫିଙ୍ଗରପ୍ରିଣ୍ଟ ଆପଣ ଥିଲେ ବହୁତ କାମ ଆପଣ ତାହେଲେ ବି କରିପାରିବେ। ଇଏ ଗୋଟେ ଛୋଟିଆ ମୋବାଇଲଟେ, ଦାମ ମୋବାଇଲ ଦେଖନ୍ତୁ 2 ଟଙ୍କା ମାତ୍ର ଲାଭ ଆସେ, କେତେ ବଢ଼ିଆ ଲାଗୁଛି, ଲୁକ୍ ଲାଗୁଛି। ମୁଁ 2 ବର୍ଷଟା ୟୁଜ୍ କରୁଛି, ଆପଣ ଚାହିଁବେ କିଣିପାରିବେ, କାରଣ ସବୁବେଳେ ଟିକେ ଏକ୍ସଟ୍ରା ଜିନିଷ ୟୁଜ୍ କଲେ, ଏକ୍ସଟ୍ରା ଜିନିଷ ୟୁଜ୍ କଲେ ଲୋକଙ୍କର ଟିକେ ଆଟ୍ରାକ୍ଟିଭ୍ ଆପଣଙ୍କର ରହିବ। ତ ମୋ କହିବା କଥା ଭାଇ ଦେଖ, ଏସବୁ ତ ହେଲା ଅପ୍ସନାଲ୍ ଜିନିଷ, କିନ୍ତୁ ଫିଙ୍ଗରପ୍ରିଣ୍ଟଟାକୁ କମ୍ପଲସରି କିଣିବେ, କାରଣ ଆମେ ଆମେ ଯେଉଁ କାମ କରିବା ଯାଉଛେ ଫିଙ୍ଗରପ୍ରିଣ୍ଟ ବେଶୀରେ ହିଁ ହେବ। ଆଉ ଫିଙ୍ଗରପ୍ରିଣ୍ଟ ଥିଲେ ଆପଣଙ୍କ ଖାଲି ସେ ପଇସା ଉଠିବା କାମ ତା ନୁହେଁ, ଏମିତି ବହୁତ କାମ ରାତି ପାଇଲେ କରିପାରିବେ, ଯାହା ଆପଣଙ୍କର ସେ ଫିଙ୍ଗରପ୍ରିଣ୍ଟ ପଇସା ବି ଆପଣଙ୍କୁ ଉଠିଯିବ। ଆପଣ ଜାଣିଛନ୍ତି ଏଇ ସମୟରେ ହଉ, ଅନେକ ସମୟରେ KYC ଲୋକ ଦରକାର ହେଉଛି, ଜୀବନ ପ୍ରମାଣ ସମୟରେ KYC ଦରକାର ହେଉଛି, ଲାଇଫ୍ ସେଟ୍ ଯେଉଁ ଦିଆହେଉଛି, ଏମିତି ବହୁତ ଜିନିଷ ଅଛି ଯେଉଁଟା ଆପଣ ଦରକାର ଅଛି। ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯେଉଁଟା ଦରକାର ଆମାଜନ୍ କିଣିପାରିବେ, କାରଣ ବାଛି ବାଛି କରି କମ୍ ପଇସା ସବୁ ରଖିଛି। ଭିଡ଼ିଓ ଯେତେ ବଢ଼ି ବଢ଼ିକି ମୋର ଯାଉଛି, ସେତେ କଲ୍ ମୋ ପାଖକୁ ଆସୁଛି, ସେତେ କମେଣ୍ଟ ଆସୁଛି, ମୁଁ ସମସ୍ତଙ୍କ କଲ୍ ଆଟେଣ୍ଡ କରୁଛି, କଲ୍ ବ୍ୟାକ୍ କରୁଛି ବି। ଆପଣ ସବୁବେଳେ କହୁଛି ଯେ ଯଦି ବି କଲ୍ ନ କରିବ ତ କିଛି ସମୟରେ କଲ୍ ବ୍ୟାକ୍ ଯାଉଛି ସବୁବେଳେ। ମୁଁ ଚାହୁଁ ଦେଖନ୍ତୁ, ବର୍ତ୍ତମାନ ଆଜିକା ଡେଟ୍ରେ ଯେଉଁ ଡିଜିଟାଲ ଦୁନିଆରେ ୟୁଟ୍ୟୁବ୍ ହଉ କି ଗୁଗଲ୍ ହଉ, ସବୁ ଜିନିଷ ଆଭେଲେବୁଲ୍ ଅଛି। ଆପଣ ମୁଁ ଯେଉଁଟା କହିବାକୁ ଚାହୁଁଛି, ତାକୁ ଛାଡ଼ିକି ମଧ୍ୟ ଆପଣ ଯେଉଁ କାମ କରୁଛନ୍ତି ତାକୁ କେବେ ଛାଡ଼ନ୍ତୁନି, ତାକୁ କଣ୍ଟିନ୍ୟୁ ରଖୁଥାନ୍ତୁ। ଯଦି ଏକ୍ସଟ୍ରା ଆଇଡ଼ିଆ କିଛି, ସବୁ ବିଜନେସ୍ରେ ଏକ୍ସଟ୍ରା ଆଇଡ଼ିଆ ନକଲେ ଆପଣ ଆଗକୁ ଯାଇପାରିବେ ନାହିଁ। ଯେଉଁମାନେ CSC କରିଛନ୍ତି, ମୋ ସ୍ୱାଗତର ବା ଯେକୌଣସି ଦୋକାନ କରିଛନ୍ତି, ଦୋକାନର ମଡ଼େଲ ହଉ ବା ଆଇଡ଼ିଆ ହଉ ଟିକେ ଚେଞ୍ଜ କରନ୍ତୁ। ଚେଞ୍ଜ ନକଲେ ଆପଣ ଆଗକୁ ବିଲକୁଲ ବଢ଼ିପାରିବେ ନାହିଁ, ସେ ପୁରୁଣା ଜିନିଷକୁ ଧରିକି ବିଲକୁଲ ବସନ୍ତୁ ନାହିଁ। କାରଣ ବର୍ତ୍ତମାନ ସବୁ ଜିନିଷ ବର୍ତ୍ତମାନ ଆଜି ଗୋଟେ ଜାଣିଥିବେ, ଗୋଟେ ଶୋରୁମ୍ଟେ ଖୋଲା ଲୋକ ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଶୋରୁମ୍ ଖାଲି ଡିଜାଇନିଂ କରୁଛନ୍ତି, ସେ ବେପାର ଚାଲିଲା ନକଲେ ପର କଥା। ତେଣୁ ସବୁ ଜିନିଷ ଆପଣ ଲୁକିଂଟା ଭଲ ରଖନ୍ତୁ, ବିଜନେସ୍ କରିବା ବହୁତ ଟ୍ରିକ୍ ଆମେ ଆପଣଙ୍କୁ ଦେବୁ। ଆଉ ମୁଁ ଯେଉଁ ପୂର୍ବ ଭିଡ଼ିଓ କହିଥିଲି, ଯେଉଁ ଯାହା ବି କହିଛି ମୁଁ ତା ପୂରଣ କରିବି, କିନ୍ତୁ ଆପଣ ଧୈର୍ଯ୍ୟ ସହିତ ମୋ କଲ୍ ୱେଟ୍ କରନ୍ତୁ, ସବୁ ଜିନିଷ ପାଇପାରିବେ। ଯାହା ବି ଆପଣଙ୍କର କିଛି ଦରକାର ହେଲା, ଯଦି ୟୁଟ୍ୟୁବ୍ କରିବା କଥା ହଉ, ଯେକୌଣସି କଥା ମୁଁ ପୂର୍ବ ଭିଡ଼ିଓ ମୋତେ କହିଥିଲି, ସବୁ ଇକ୍ୟୁପମେଣ୍ଟ ମୁଁ ଡେସ୍କ୍ରିପ୍ସନ୍ ଦେଇସାରିଛି। ଯେଉଁମାନେ ନିଜ ଲାଇଫ୍କୁ ନେଇ ସିରିୟସ୍ ଅଛନ୍ତି, ସମସ୍ତେ ମୋ ଚ୍ୟାନେଲକୁ ଯୋଡ଼ିହେଇକି ରୁହନ୍ତୁ। ଦେଖନ୍ତୁ, କହିବା ଆଉ କରିବା ବହୁତ ଜିନିଷ ଫରକ ଅଛି। ୱାର୍ଡ଼ ଆଉ ୱାର୍କ ଭିତରେ ଲୋକ ବିଶ୍ୱାସ କରନ୍ତି ୱାର୍କକୁ, କ'ଣ ଏ କଲା। ତ ଆପଣ ସବୁବେଳେ ଗୋଟେ ଉଦାହରଣ ପାଲଟନ୍ତୁ ନିଜର, ଯେ ଆକ୍ଚୁଆଲି ମୁଁ କ'ଣ କରିବା ଦରକାର, କ'ଣ ନିଜ ମନକୁ ପଚାରନ୍ତୁ। ଯଦି ଏ ଫିଲ୍ ଏଇ ଯେଉଁ ଲାଇନ୍ ଯଦି ଆସିବାକୁ ଚାହୁଁଛନ୍ତି, କାହିଁକି ଆସିବି, ଯଦି ଆସିବି ଭଲକି ଆସିବି, ଯଦି ନ ଆସିବି ବିଲକୁଲ ଆସିବି ନାହିଁ, ଏସବୁ ଜିନିଷ ମୁଣ୍ଡ ଷ୍ଟ୍ରାଇକ୍ କରନ୍ତୁ। ମୁଁ ଆପଣ ଯେଉଁ ଏହା କରନ୍ତୁ, ମୁଁ ନିଶ୍ଚିତ କଲ୍ ବ୍ୟାକ୍ କରିବି, କାରଣ ବହୁତ ଲୋକ ରିପ୍ଲାଏ କରୁଛନ୍ତି, ଭାଇ ଆପଣ ରିପ୍ଲାଏ କାହିଁକି ଦେଉନାହାନ୍ତି, ଆମେ 2 ଦିନ ଆପଣ ଟାଇମ୍ ଦେଇଥିଲି, 2 ଦିନ ଭାଇ ମୋତେ 3 ଦିନ ଲାଗିପାରେ, କାରଣ ମୁଁ ଏଥିରେ ଆନାଲିସ୍ କରୁଛି କେଉଁ ଲୋକଙ୍କର, କାରଣ ମୁଁ ଯେହେତୁ ଆପଣ ସିନା ମୋତେ ଏକୁଟିଆ ଫୋନ୍ କରୁଛନ୍ତି, ମୋତେ ତାହେଲେ ଅଲ୍ ଓଭର ଓଡ଼ିଶା ବାହାରୁ ମଧ୍ୟ କଲ୍ ଆସୁଛି। ତାକୁ ଆମେ ବାଛି ବାଛି କରି ଡିଭାଇଡ୍ କରିକି ତାକୁ ଆମେ ଆମର ଟିମ୍ ଯେଉଁ ଅଛନ୍ତି, ଯେଉଁ 2-3 ପିଲା କାମ କରୁଛନ୍ତି, ସେ ଆମ ଟିମ୍କୁ ପଠାଯାଇଛି। ସିଏ ବର୍ତ୍ତମାନ ରିଭ୍ୟୁ କଲାପରେ ତାପରେ କେମିତି ଆମେ କାମ କରିବା, ଆମେ ଗୋଟେ ସମସ୍ତେ ମିଶିକି ଗୋଟେ ଆଛା କାଛା ପଇସା ଇନକମ୍ କରିବା, ସବୁବେଳେ ମୁଁ ଚେଷ୍ଟା କରିଯାଇଛି, କରିବି ମଧ୍ୟ। ଯଦି ଆପଣଙ୍କୁ ଗୋଟେ ଟଙ୍କାଟେ ଯଦି ଇନକମ୍ ମୁଁ ଦେଇପାରିବି, ମୁଁ ନିଜକୁ ଧନ୍ୟ ମନେ କରିବି। ଆଜିର ଛୋଟିଆ ମେସେଜଟି ଦେବାର ଥିଲା, ଯଦି ଭିଡ଼ିଓଟି ଭଲ ଆସ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ ରଖିବେ। ଜୟ ହିନ୍ଦ୍, ଜୟ ଭାରତ।